ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ, ମାତ୍ର ଏଯାଏଁ ହୋଇପାରିଲା ନାହିଁ କାର୍ଯ୍ୟକ୍ଷମ। ବୌଦ୍ଧ ଜିଲ୍ଲା ମାଣିଭୂଷଣପୁର ପଞ୍ଚାୟତ ତିଲିକୁପ ସେବାଶ୍ରମ ଚାରିପଟେ ସୃଷ୍ଟି ହେଲାଣି ଜଙ୍ଗଲ। ଶହେ ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଚାରିପାର୍ଶ୍ୱ କୃତ୍ରିମ ଜଙ୍ଗଲର ଭ୍ରମ ସୃଷ୍ଟି କରିଛି। ଅସନା ହୋଇପଡ଼ିଛି ସମସ୍ତ ରୁମ୍, କେଉଁ କେଉଁ ରୁମ୍ରେ ବି ଶୁଖାଯାଇଛି ଧାନ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପାଣିଭୂଷଣପୁର ପଞ୍ଚାୟତ ତିଲିକୁପ ଗାଁରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଛାତ୍ରୀ ନିବାସ। 2 ବର୍ଷ ତଳେ ଉଦ୍ଘାଟିତ ହୋଇଥିଲେ ବି କାମରେ ଲାଗିପାରେନି ଛାତ୍ରୀ ନିବାସ। 2 ବର୍ଷ ହେଲାନ ଘରଟା ରହିଯାଇଛି, ସେଟା ଛେଳି ମେଣ୍ଢା ଗାଈ ଛେଳି ସେଟା ଚରଉଛନ୍ତି, କିନ୍ତୁ ଛେଳି ତ ଢୁକାଉଛନ୍ତି ସେଟା ଆଉ ସ୍କୁଲ ଚାଲୁ ନାହିଁ, ଟୋଟାଲି ସରକାର ନେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାର ତିଆରି ହେଇଛି ଘରଟା, କିନ୍ତୁ ବର୍ତ୍ତମାନ ଏଲାଗି ଚାଣକୁ ଯୋଗ୍ୟ ନାହିଁ। ସେ ଆଶ୍ରମଟି ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଆଉ ପିଲା ଆମର ଆଦିବାସୀ ଓ ହରିଜନ ପିଲାମାନେ ରହିବା ପାଇଁ ବି ସୁଯୋଗ ପାଇବେ, ଆଉ ଭଲ ପାଠ ପଢ଼ିବା ପାଇଁ ବି ସରକାର ତରଫରୁ ସହଯୋଗ ସୁଯୋଗ ପାଇଲେ ଉପକୃତ ହେବେ। ତିଲିକୁପ ସେବାଶ୍ରମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଜନଜାତି ବର୍ଗର ପିଲାଙ୍କ ଲାଗି ରହିଛି ସମସ୍ତ ସୁବିଧା, ତଥାପି ଅବ୍ୟବହୃତ ହୋଇ ପଡ଼ିରହିଛି ହଷ୍ଟେଲ। ସେପଟେ ବିଡିଓ କହିଛନ୍ତି ଆବଶ୍ୟକୀୟ ପିଲା ନଥିବାରୁ ଛାତ୍ରୀ ନିବାସ କାର୍ଯ୍ୟକାରୀ ହୋଇପାରି ନାହିଁ। 31 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, 1ରୁ 5ମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଅଛି, ଆଉ ସରକାରଙ୍କର ପଦକ୍ଷେପ ନିଆଯାଇଛି, ସ୍କୁଲ ବି ହେଇଛି, ଆଉ ଯଦି ଏଇଟା ଗୋଟେ ରେସିଡ଼େଣ୍ଟାଲ କରାଗଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଏଇଟା ST ହଷ୍ଟେଲ, ST 90%, ST 10% ପିଲା ରହିବା କଥା, ଏବଂ ଆବଶ୍ୟକୀୟ ସଂଖ୍ୟକ ପିଲାଙ୍କର ଟିକିଏ ଅଭାବ ଅଛି। 90% ଯେହେତୁ ST ପିଲା ରହିବେ, ST ମିନିମମ୍ ଚଳେଇବାକୁ କିଛି 30-40 ପିଲା ମିନିମମ୍ ରହିବା ଦରକାର, ସେ ପିଲାଙ୍କର ମଧ୍ୟ ଅଭାବ ପରିଲକ୍ଷିତ ହେଉଛି। ଜନଜାତି ବର୍ଗ ଛାତ୍ରୀଙ୍କ ବିକାଶ ଲାଗି ଖର୍ଚ୍ଚ ହେଉଛି ଅର୍ଥ, ହେଲେ ଅପହଞ୍ଚ ହୋଇଛି ଯୋଜନା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, News 18 ଓଡ଼ିଆ। ଦୀର୍ଘ ଦିନ ଧରି ସହରାଞ୍ଚଳରେ ବାସ କରୁଥିଲେ ବି ମିଳିପାରୁନାହିଁ ଘର, ପଲିଥିନ ତଳେ କାଳ କାଟୁଛନ୍ତି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ପୌର ପରିଷଦର 20 ଲୋହରା ପରିବାର। ସେପଟେ ଜିଲ୍ଲା ପ୍ରଶାସନ ଦେଇଛି ଆବାସ ଯୋଗାଇ ଦେବାର ପ୍ରତିଶ୍ରୁତି। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ପୌର ପରିଷଦର ବସ୍ଷ୍ଟାଣ୍ଡ ପଛପଟେ 40 ବର୍ଷ ହେଲା ବସବାସ କରୁଛନ୍ତି 20 ଲୋହରା ପରିବାର। ତିଆରି କରୁଛନ୍ତି ଚାଷୀଙ୍କ ବିଭିନ୍ନ ସରଞ୍ଜାମ, ହେଲେ ସେମାନଙ୍କ ନାହିଁ ଆବାସସ୍ଥଳୀ। ଭଙ୍ଗା ଘର ତଥା ପଲିଥିନ ତଳେ କଟୁଛି ଦିନରାତି, ହଟିବା ଲାଗି ସବୁବେଳେ ନାଲିଆଖି ଦେଖାଉଛି ମ୍ୟୁନିସିପାଲିଟି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରୀ କରାଯାଇଥିଲେ ବି ଫଳ ଶୂନ। ଜାଗା ତ ଦେଉନାହାନ୍ତି, ସେଇଟା ପାଇଁ ଜରି ଦାବି ପାଉଁଶ ପକାଇ ଜରି ଦାବି କରିଅଛୁ, ଦେଲେ ତ ସରକାରକୁ ଜାଗା ମିଶା ଘର ବାନ୍ଧି କରିଥାନ୍ତୁ। ଜେଜେବାପା ଥିଲା ଟାଇମ୍ ରହୁଛୁ ଆଜ୍ଞା, ମ୍ୟୁନିସିପାଲିଟି ବାଲା କହିଲେ ସେ ବେଶୀ ହଇରାଣ କରୁଛନ୍ତି, କେତେଥର କଲେକ୍ଟର ପାଖ ଗଲୁଣି, ତହସିଲଦାର ପାଖରେ ଗଲୁ, ଆର୍ଆଇ ପାଖରେ ଗଲୁ, ତାଙ୍କେ ଖାଲି ଆସିକି ପଚାରି ଦେଉଛନ୍ତି ସିନା କିଏ ମିଶା କିଛି ସୁବିଧା କରୁନାହାନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ସର୍ଭେ କାମ ସରିଲାଣି, ତୁରନ୍ତ ସେମାନଙ୍କୁ ସହରୀ ଆବାସ ଯୋଜନାରେ ଘର ମିଳିବ। ଆମର ମାର୍କେଟ ପଛପଟରେ ଲୋହରା କାଷ୍ଟର କିଛି ଲୋକ ଅଛନ୍ତି ଯେଉଁମାନେ ଲୁହା କାମ କରନ୍ତି, ସେମାନଙ୍କର ସେମାନେ ଅନ୍ୟତ୍ର ଆସିକି ଏଠାରେ ବସବାସ କରୁଛନ୍ତି, ତେଣୁକରି ସହରୀ ଯୋଜନାରେ ଆମର ସର୍ଭେ ସରିଲାଣି, ତାଙ୍କୁ ଘରଟିଏ ପଟା ଦିଆଯିବ ଏବଂ ସହରୀ ଆବାସ ଯୋଜନା ମଧ୍ୟରେ ତାଙ୍କୁ ଇନକ୍ଲୁଡ଼ କରାଯାଇକି ଆମର ତାଙ୍କୁ ଘରଟିଏ ଦିଆଯିବାର ବ୍ୟବସ୍ଥା କରାଯିବ। ବାସ ନଥିବାରୁ ଲୁହ ଗଡ଼ାଇ କାଳ କାଟୁଛନ୍ତି ଲୋହରା ପରିବାର, ପ୍ରଶାସନର ସହାୟତା ଉପରେ ହିଁ ରହିଛି ଭରସା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, News 18 ଓଡ଼ିଆ। ପୁରୀରେ ଉଦ୍ଘାଟିତ ହୋଇଛି ଜାତୀୟ ସ୍ତରୀୟ ଯୁବ ମହୋତ୍ସବ ଗ୍ଲୋରି ଫେଷ୍ଟ, ଏଥିରେ 50 ବିଶ୍ୱବିଦ୍ୟାଳୟର 600 ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ 5 ଦିନ ଧରି ଚାଲିବାକୁ ଥିବା ଗ୍ଲୋରି ଫେଷ୍ଟରେ ପ୍ରତିଦିନ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମ ସନ୍ଧ୍ୟାରେ ଦଳଗତ ଲୋକନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ସହକାରୀ ପର୍ଯ୍ୟଟନ ଅଧିକାରୀ ଶିଳ୍ପପତି ତିରୁପତି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଆକୁ ଏ ଅର୍ଗାନାଇଜେସନ 24 ବର୍ଷ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ସାଧୁବାଦ ଦେଉଛି, ଏବଂ ଯୁବପିଢ଼ି ଯେଉଁମାନେ ଆସିଛନ୍ତି ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ
ଆଜି ଯାହା ଏଠି ଏଣ୍ଟରଟେନମେଣ୍ଟ କରିବେ ଏଇଟା କେବଳ ଏଣ୍ଟରଟେନମେଣ୍ଟରେ ସୀମିତ ନୁହେଁ, ସେମାନଙ୍କ ଏଇଟା ତାଙ୍କର ଯେଉଁ ଭିତରେ ଶକ୍ତି ରହିଛି ତାର ଏଇଟା ପରାକାଷ୍ଠା ସେମାନେ ଦେଖାଇବେ, ଯେଉଁଟାକି ଇନଡାଇରେକ୍ଟଲି ଆମର ସମାଜକୁ ତାଙ୍କର ଅବଦାନ ରହିବ, କିଭଳି ଭାବରେ ପ୍ରଗତି ହେବ। ଏହାଦେହରେ ମୁଖ୍ୟ ଆକର୍ଷଣ ହେଉଛି ଯେ ଗ୍ଲୋରି କୁଇନ୍ ପ୍ରତିଯୋଗିତା, ଏବଂ ଗ୍ଲୋରି କୁଇନ୍ ପ୍ରତିଯୋଗିତା ସହିତ ଆପଣଙ୍କର ଅନ୍ତାକ୍ଷରୀ, କୁଇଜ୍, ଫୋକ୍ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ, କ୍ଲାସିକାଲ ଭୋକାଲ, ଲାଇଟ୍ ଭୋକାଲ, ଏପରି 20 ପ୍ରତିଯୋଗିତାର ମଧ୍ୟ ବ୍ୟବସ୍ଥା ରହିଛି। ଆରମ୍ଭ ହୋଇଯାଇଛି ରାଜଧାନୀ ପୁସ୍ତକ ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ମେଳାରେ ଏଥର 14 ରାଜ୍ୟରୁ ପୁସ୍ତକ ବିକ୍ରେତାମାନେ ଯୋଗ ଦେଇଛନ୍ତି। ଖୋଲିଛି 500 ଷ୍ଟଲ, ପ୍ରଥମ ଦିନରୁ ହିଁ ପୁସ୍ତକ ପ୍ରେମୀଙ୍କର ଭିଡ଼ ଲାଗୁଛି। ଓଡ଼ିଆ ପାଠ୍ୟପୁସ୍ତକ ସାଙ୍ଗକୁ ଅଧିକ ଧର୍ମ ସମ୍ପର୍କିତ ପୁସ୍ତକ ଷ୍ଟଲ, ବିଭିନ୍ନ ବର୍ଗର ପାଠକଙ୍କ ରୁଚି ଅନୁସାରେ ମିଳୁଛି ପୁସ୍ତକ। 14 ଯାଏ ଚାଲିବ ପୁସ୍ତକ ମେଳା। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମେଳାକୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ ମୁଖ୍ୟ ଅତିଥି। ନାଲ୍କୋ ଅଧ୍ୟକ୍ଷ ତପନ କୁମାର ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୈନନ୍ଦିନ ଜୀବନରେ ବହିର ଚାହିଦା, ବହିର ଉପଯୋଗିତା ନିଶ୍ଚୟ କମି କମି ଯାଉଛି, ତା ବଦଳରେ ବିନା କାଗଜର ବହି ଆମ ସମସ୍ତଙ୍କୁ ଆକର୍ଷିତ କରିବାକୁ ଲାଗିଲାଣି ସ୍ମାର୍ଟଫୋନ୍ ମାଧ୍ୟମରେ, ଆପ୍ ମାଧ୍ୟମରେ। ମୁଁ ଭାବୁଛି ଏଥିପାଇଁ ଆମର ଲେଖକମାନେ, ପ୍ରକାଶକମାନେ ଏବଂ ପାଠକମାନେ ମାନସିକ ପ୍ରସ୍ତୁତି କରିବା ଦରକାର। ରାଜଧାନୀ ପୁସ୍ତକ ମେଳାର ପ୍ରଥମ ଦିନରୁ ହିଁ ଲାଗିଥିଲା ଗହଳି, ଅନେକ ପୁସ୍ତକ ମଧ୍ୟ ବିକ୍ରି ହୋଇଛି। ପୁସ୍ତକ ମେଳା ଆମେ ଯାହା ଲକ୍ଷ୍ୟ କରୁଛୁ ପ୍ରଥମ ଦିବସରେ ଭଲ ବ୍ୟବସାୟ ହୋଇଛି, ଆଉ 10 ଆଗକୁ ଅଛି, ନିଶ୍ଚୟ ଗତ ବର୍ଷ ମାନଙ୍କ ଅପେକ୍ଷା ଚଳିତ ବର୍ଷ ଭଲ ବ୍ୟବସାୟ ହେବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସ୍କୃତିକ ଆସର ମଧ୍ୟ ଜମିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଶୋଇଙ୍କ ସହ ସୁମନ୍ତ ସୁନ୍ଦରାୟ, News18 ଓଡ଼ିଆ। ଏବେ ଖବର କ୍ରିକେଟରୁ। ଟିମ୍ ଇଣ୍ଡିଆ ନିୟନ୍ତ୍ରଣରେ ସିଡ୍ନୀ ଟେଷ୍ଟ, 300 ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ଶେଷ ହୋଇଛି। ବର୍ଷା ଯୋଗୁଁ ଆଜି ଚତୁର୍ଥ ଦିନର ଖେଳ ବିଳମ୍ବରେ ଆରମ୍ଭ ହୋଇଥିଲା। ଗତକାଲିର ଅସମାପ୍ତ ସ୍କୋର 6 ରନ୍ରୁ ଖେଳ ଆରମ୍ଭ କରିଥିଲା ଟିମ୍। ତେବେ ଆଉ 64 ରନ୍ କରି ଦଳର ସମସ୍ତ ୱିକେଟ୍ ପତନ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବଙ୍କୁ ସର୍ବାଧିକ 5 ୱିକେଟ୍ ମିଳିଛି। ଏଥିସହିତ ଅଷ୍ଟ୍ରେଲିଆକୁ ଫଲୋ ଅନ୍ ଦେଇଛି ଭାରତ, ଫଳରେ ପୁଣି ଥରେ ଦଳ ବ୍ୟାଟିଂ ଆରମ୍ଭ କରିଛି। ତେବେ ଖରାପ ଆଲୁଅ ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଭାରତ ପ୍ରଥମ ଇନିଂସରେ 7 622 ରନ୍ର ବିଶାଳ ସ୍କୋର ସହିତ ଇନିଂସ ଘୋଷଣା କରିଥିଲା। ସିରିଜ୍ରେ ଟିମ୍ ଇଣ୍ଡିଆ 2-1 ଆଗୁଆ ରହିଛି।